ଭୁବନେଶ୍ୱର ସ୍ଥିତ ପରମୁଣ୍ଡା ପ୍ରଦର୍ଶନୀ ପଡ଼ିଆରେ ଉତ୍କଳ ଦିବସ ଉପଲକ୍ଷେ ଏକ ଭବ୍ୟ ସମାରୋହ ଆୟୋଜିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ତୈଳ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବରପୁତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଧମନୀରେ ସୂର୍ଯ୍ୟ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ପରେ ଉତ୍କଳ ଦିବସ ଅବସରରେ ନିଜର ଅଭିଭାଷଣରେ ନୂଆ ଭାରତରେ ନୂଆ ଓଡ଼ିଶା ଗଢ଼ିବାକୁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୃତି ବ୍ୟକ୍ତିତ୍ୱମାନଙ୍କୁ ମାନପତ୍ର ଉପଢୋକନ ଦେଇ ସମ୍ମାନିତ କରିଥିଲେ ଓ ପରେ ଦୁଇଜଣ ଶିଶୁଙ୍କୁ ତାଙ୍କର ବ୍ୟକ୍ତିତ୍ୱ ପାଇଁ ସମ୍ମାନିତ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ଶେଷ ସନ୍ଧ୍ୟାର ଭଜନ କାର୍ଯ୍ୟକ୍ରମ। ସୁନାମ ଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲଙ୍କ କଣ୍ଠରୁ ଏ ଜୀବନ ଯୌବନ ସଙ୍ଗୀତରୁ ଆରମ୍ଭ ହୋଇଥିଲା ପ୍ରଥମ ସନ୍ଧ୍ୟାର ଏହି ସଙ୍ଗୀତ। ପରେ ବିଶ୍ୱମୋହନ କବି ଇରା ମହାନ୍ତି ନିଜର ସୁମଧୁର କଣ୍ଠରୁ ସଙ୍ଗୀତ ଗାନ କରି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ କଣ୍ଠଶିଳ୍ପୀ କୈଳାସ ଖେର କାଳବୈଶାଖୀ କାରଣରୁ ଯୋଗ ଦେଇପାରିନଥିଲେ। କିନ୍ତୁ ଓଡ଼ିଆ ଗୀତିକାରଙ୍କ ଗୀତକୁ ମନଭରି ଉପଭୋଗ କରୁଥିଲେ ହଜାର ହଜାର ଦର୍ଶକ। ଶେଷରେ ଆୟୋଜନର ମୁଖ୍ୟକର୍ତ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳେ ସିଂଙ୍କ ରିପୋର୍ଟ ମେଟ୍ରୋ ଟିଭି।